ଅପେରା ଶ୍ରୀମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ 2024 ମସିହା ଶୁକ୍ରବାର। ଆଜିର ମଞ୍ଚସ୍ଥ ନାଟକ ଜାନୁଆର। ସ୍ଥାନ ଜୟଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା ରାଜନନ୍ଦିନୀର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାବଣ। ସ୍ଥାନ ହାଟବରଡ଼ି, କୁହୁଡ଼ି, ଖୋର୍ଦ୍ଧା। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଭାଗିନୀ ଅଞ୍ଜଳି। ସ୍ଥାନ କରଦା, ହରିହାଟ, ଷଠିପୁର, ଯାଜପୁର। ଯାତ୍ରା ସିଂହବାହିନୀର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ ଇନ୍ଦିରା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା କୋଣାର୍କ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଛାତି ଭିତରେ ମୋ ସାଥୀର କଥା। ସ୍ଥାନ କୁଆଁରପାଳ, ରସାଳପୁର, ବାଲେଶ୍ୱର। ଯାତ୍ରା ତୁଳସୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ପାଲଦାବାଙ୍କ, ଭଣ୍ଡାରୀ ପୋଖରୀ, ଭଦ୍ରକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାଳରାତ୍ରି। ସ୍ଥାନ କାଉପୁର, ଭଦ୍ରକ। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ସ୍ଥାନ ବସନ୍ତମାଳ, ନିମାପଡ଼ା, ପୁରୀ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ସ୍ଥାନ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା ଖେଳପଡ଼ିଆ, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୀତା ଚୋରି ହେଲା ପଞ୍ଚବଟିରେ। ସ୍ଥାନ ବିଜୟନଗର, କଣ୍ଟାବଣ, କେନ୍ଦ୍ରାପଡ଼ା। ଯାତ୍ରା ସ୍ୱପ୍ନମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ସ୍ଥାନ ରାହାମା ମକରମେଳା, ଜଗତସିଂହପୁର। ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗୁମୁରି କାନ୍ଦୁଛି ଫୁଲ ସବାରି। ସ୍ଥାନ ଚଣ୍ଡିପଡ଼ିଆ, କାଉପୁର, ଭଦ୍ରକ। ଅପେରା ଯାଜ୍ଞସେନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହର ହିସାବ ରଖିଛି କିଏ। ସ୍ଥାନ ଟନାର, ନିକିରାଇ, କେନ୍ଦ୍ରାପଡ଼ା। ଅପେରା ଅଶୋକ ସମ୍ରାଟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ପାପର ପ୍ରାୟଶ୍ଚିତ ନାହିଁ। ସ୍ଥାନ ଡକ୍ଟର ହରେକୃଷ୍ଣ ମହାତାବ ସାଂସ୍କୃତିକ ପରିଷଦ, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର। ଅପେରା ରାଜ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ପଲକରେ ଖୋଜୁଛି ତତେ। ସ୍ଥାନ ଖଣ୍ଡଗିରି ମେଳା, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନଙ୍କ ଦୁର୍ଭିକ୍ଷ। ସ୍ଥାନ କଳିଙ୍ଗ ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର। ଯାତ୍ରା ରଙ୍ଗମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ହରିପା ପଦନା, ଜଗତସିଂହପୁର। ଯାତ୍ରା ଶିବାନୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ସ୍ଥାନ ସାନମୁଣ୍ଡୁଳି, କଟକ। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଏ କାନ୍ଦିନାହଁ ହାତ ଟେକ। ସ୍ଥାନ ବିଜିପୁର, ବାଲିତୁଠ, କୁଜଙ୍ଗ, ଜଗତସିଂହପୁର। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଙ୍କାଳ କାନ୍ଦୁଛି। ସ୍ଥାନ ସୁନ୍ଦରିଆ, ନେଉଳପୁର, ଚଣ୍ଡିଖୋଲ, ଯାଜପୁର। ଯାତ୍ରା ଓଁକାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି। ସ୍ଥାନ ବାଙ୍କତିରା, ଆଗରପଡ଼ା, ଭଦ୍ରକ। ଯାତ୍ରା ରାଜଧାନୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜଧାନୀର ରାଜା ପୁଅ। ସ୍ଥାନ ଟଣେଇପଦା, ରାଜକନିକା, କେନ୍ଦ୍ରାପଡ଼ା। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଠି ସପନ ଦେଖିବା ମନା। ସ୍ଥାନ ବେଲେଶ୍ୱର, ରଘୁନାଥପୁର, ଯାଜପୁର ଟାଉନ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା। ସ୍ଥାନ କଣ୍ଟାବଣ, ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଯାତ୍ରା ଉତ୍କଳ ରଙ୍ଗମଞ୍ଚର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀ କାହାର ନାହିଁ। ସ୍ଥାନ ଉଗ୍ରତାରା, ଚାନ୍ଦବାଲି, ଭଦ୍ରକ। ଅପେରା ଅଷ୍ଟସୋମର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନକ ବେଦୀରେ ସୀତା। ସ୍ଥାନ ଚାନ୍ଦୁଲି, ଅଠଗାଁ, ଜଗତସିଂହପୁର।
दर्शक बंधु विशेष घोषणा जेकोसी कारण नाटक परिवर्तन हो पारे एवं नाटक बंद रही पारे जदि नाटक परिवर्तन हुए एवं नाटक बंद रुहे आम खूब शीघ्र कमेंट बॉक्स रे जणाइदेबू। दर्शक बंधु आपण मानक एक रिक्वेस्ट ए पर्यंत जदि आम चैनल को सब्सक्राइब करि नांती सब्सक्राइब करि रखंतु पाखर थिया बेल आइकन को ऑन करि रखंतु सर्वप्रथम एमिति यात्रार अपडेट पाइबा पई एवं फेसबुक पेज रे देखुचंती पेज को फॉलो करी वीडियो को लाइक करी वीडियो शेयर करंतु।